हाय फ्रेंड्स, आपको स्वागत करुच्छे स्टडी विथ रिंगु साहू चैनल रे। एक क्लास रे आम हिस्ट्री एवं पॉलिटिकल साइंस रो किछ क्वेश्चन को डिस्कशन करबा बीड एग्जाम रो, एवं एहा होची पार्ट नंबर 14 नंबर पार्ट अटे। एहा पूर्व रे आम 13 पार्ट रे 2014 मसिया रो 2019 मसिया पर्यंत क्वेश्चन को डिस्कशन कर सारीचे। आपण देखि नहंती ताहले आम चैनल रो हिस्ट्री एवं पॉलिटिकल साइंस प्लेलिस्ट को जे देखि पारबे। एवं एही सीरीज माध्यम रे आम 2014 मसिहारु 2014 मसिहारु 2022 मसिहा पर्यंत बीड एग्जाम रे आसीथिबा समस्त शिफ्ट रो क्वेश्चन को डिस्कशन करबा। आपण चैनल को एबे पर्यंत सब्सक्राइब करना ताले सब्सक्राइब करंतु, एवं टेलीग्राम ग्रुप रे जॉइन ना ताले जॉइन होंतु। डिस्क्रिप्शन रे लिंक दिया जाइछि प्रतिदिन क्लास करबा पई। तेंनु आरंभ करबा क्लास को। इन व्हिच योर यूएसए जॉइन द फर्स्ट वर्ल्ड वॉर, फर्स्ट प्रथम विश्वयुद्ध रे अमेरिका केबे जॉइन करथिला। प्रथम विश्वयुद्ध केबे रु केबे पर्यंत थिला 1914 पर्यंत होइथिला। एवं यूएसए केबे जॉइन करथिला 1917 मसिया रे यूएसए जॉइन करथिला बा अमेरिका। नेक्स्ट क्वेश्चन देखबा, द फंडामेंटल राइट एनश्योर द प्रोटेक्शन ऑफ। फंडामेंटल राइट आमर कोन सुरक्षा देथै। फंडामेंटल राइट विषय कोठारे लिखा छि 12 रु 35 आर्टिकल लिखा जाय छि। एवं एहा को यहाँ को पार्ट रे लिखा जाइए, पार्ट नंबर थर्ड रे एवं 12 रु 35 आर्टिकल रे लिखा जाइए। केतेट फंडामेंटल राइट अच्छे, आगर 7 थिला वर्तमान अच्छी 6 फंडामेंटल राइट अच्छी। एवं यहाँ को जगह रु निया जाइए, अमेरिकार कॉन्स्टिट्यूशन रु, यूएसए रे कॉन्स्टिट्यूशन रु आम कॉन्स्टिट्यूशन रे निया जाइए। एवं अमेरिका रे यहाँ कौन कहा जाए, बिल ऑफ राइट्स कहा जाए। तेणु यार सठिक आंसर कौन है, सिविल एवं ह्यूमन राइट्स ऑफ द सिटीजन। मनीषर सिविल राइट एवं ह्यूमन राइट्स को से प्रोटेक्शन देते बा सुरक्षा देते फंडामेंटल राइट। नेक्स्ट क्वेश्चन देखा, हु एमंग द फॉलोइंग इज द ऑथर ऑफ इंडियन स्ट्रगल 1920 रु 1942। इंडियन स्ट्रगल 1920 रु 1942 यार ऑथर किए अटंती बा हे बुक के लिखिथिले, के लिखिथिले सुभाष चंद्र बोस लिखिथिले। नेक्स्ट क्वेश्चन देखा, व्हेन वाज मोहम्मदन एंग्लो ओरिएंटल कॉलेज फाउंडेड। मोहम्मदन एंग्लो ओरिएंटल कॉलेज केवे तैयारी करा जितला 1875 मसीह मोहम्मदन एंग्लो ओरिएंटल कॉलेज यहाँ को तैयारी करा गला। एवं यहाँ को वर्तमान कौन कह अलीगढ़ मुस्लिम यूनिवर्सिटी यहाँ पर चेंज कर दिगला, तार ना को अलीगढ़ मुस्लिम यूनिवर्सिटी कह किए तैयारी करते सार सैयद अहमद खान, सार सैयद अहमद खान यहाँ तैयारी करते। नेक्स्ट क्वेश्चन देखा, हु रोड द फेमस बुक सत्यार्थ प्रकाश। ये सत्यार्थ प्रकाश बुक को किए लिखी थे, स्वामी दयानंद सरस्वती लिखी थे सत्यार्थ प्रकाश बुक को। नेक्स्ट क्वेश्चन देखा, आपण जदि बीड एग्जाम देखते आपण को मध्य देवाई चाहूँ आपण को मध्य यही 20 क्वेश्चन आसो यही हूँ गोटे सेट्र यही आपणे 20 क्वेश्चन आसो। हु लेड द पिजन मूवमेंट इन अबर ड्यूरी द नन कोपरेसन मुमेंट। नन कोपरेसन मुमेंट के 1920 मसीह होता यह समय पिजान मैंने कौन फार्मर मानक पिजान कहुए अबर ठारे पिजान मुमेंट किए करते बाबा रामचंद्र करते। नन कोपरेसन मुमेंट को आम देश में किए करते महात्मा गांधी करते। 1920 मसीह मुसलिम मान द्वारा कौन होता खिलाफत मुमेंट होता मोहम्मद अली और शौकत अली करते कहीं तुर्की में किसी मुसलिम मान मारी से। नेक्स्ट क्वेश्चन देखा, मोहम्मदन लिटरेसी सोसाइटी वाज ए हिस्टोरिक सोसाइटी। मोहम्मदन लिटरेसी सोसाइटी इज वाज ए हिस्टोरिक सोसाइटी बेस्ड इन कलकत्ता फॉर मुस्लिम ऑफ साउथ एशिया इन 1863 दिस सोसाइटी वाज फाउंडेड बाय। ए मोहम्मदन लिटरेसी सोसाइटी यहाँ किए तैयारी करते यहाँ कौटे अच्छी कलिकतारे अच्छी कहपाई तैयारी कर साउथ एशियार मुसलिम पर 1863 मसीह 1863 मसीह तैयारी करिए तैयारी करते नवाब अब्दुल लाथिफ यहाँ तैयारी करते। नेक्स्ट क्वेश्चन देखा, व्हिच डेट वाज साइन ऑन 16 अगस्त 1765 बिटवीन द मुगल एम्पायर शाह आलम सेकेंड एंड रॉबर्ट क्लाइव ऑफ द ईस्ट इंडिया कंपनी एज ए रिजल्ट ऑफ द बैटल ऑफ बक्सर। बैटल ऑफ बक्सर केवे होता 1764 मसीह होता बैटल ऑफ बक्सर ब्रिटिशर तरफ हेक्टर मुनरो एवं आम देशर कंबाइन आर्मी सहित होता अभद्र राजा एवं विभिन्न तीनो जन राजा सहित होता आम देशर।
ଏବଂ ବ୍ରିଟିଶର ତରଫରୁ ହେକ୍ଟର ମୁର୍ରୋଙ୍କ ଦ୍ୱାରା, ଏବଂ ବ୍ରିଟିଶର ମାନେ ଜିତି ଯାଇଥିଲେ। ତାପରେ ଗୋଟେ ଟ୍ରିଟି ହୋଇଥିଲା 1765 ମସିହାରେ। ଏ ଟ୍ରିଟିର ନାମ କ'ଣ ଅଟେ? ଟ୍ରିଟି ଅଫ୍ ଆହ୍ଲାବାଦ। ଏହାର ସଠିକ୍ ଆନ୍ସର ହେବ ଟ୍ରିଟି ଅଫ୍ ଆହ୍ଲାବାଦ। ଏହାଦ୍ୱାରା କ'ଣ କରାଗଲା, 16 ଅଗଷ୍ଟ 1765 ମସିହାରେ ଟ୍ରିଟି ଅଫ୍ ଆହ୍ଲାବାଦ ହୋଇଥିଲା। କାହା କାହା ମଧ୍ୟରେ? ଶାହା ଆଲମ ସେକେଣ୍ଡ ଏବଂ ରବର୍ଟ କ୍ଲାଇଭ ମଧ୍ୟରେ ହୋଇଥିଲା। ଏହାଦ୍ୱାରା କ'ଣ କରାଗଲା, ବେଙ୍ଗାଲର ଯେଉଁ ଟ୍ୟାକ୍ସ କଲେକ୍ସନ୍ କରିବ ତାହା କିଏ କରିବ? ବ୍ରିଟିଶର ମାନେ କରିବେ। ଏବଂ ଯେଉଁ ଟ୍ୟାକ୍ସ କଲେକ୍ସନ୍ କରିବାର ଯେଉଁ ପ୍ରୋସେସ୍ ଅଛି ତାହା କିଏ କରିବ? ଆମ ଦେଶର ରାଜାମାନେ କରିବେ, କିଙ୍ଗ ମାନେ ଆମ ଦେଶର। ଏବଂ ତାଙ୍କୁ କ'ଣ ଦେବେ? ବ୍ରିଟିଶର ମାନେ ସେଲେରୀ ଦେବେ, ଅର୍ଥାତ୍ ପେନସନ୍ ଦେବେ ତାଙ୍କୁ। ଏବଂ ଏହା କାହା ଦ୍ୱାରା ହୋଇଥିଲା? ଟ୍ରିଟି ଅଫ୍ ଆହ୍ଲାବାଦ ଦ୍ୱାରା ହୋଇଥିଲା। ଏବଂ ହୋଲ୍ ଶାସନକୁ କିଏ ଚଲାଇବ? ବ୍ରିଟିଶର ମାନେ ଚଲାଇବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହୁ ଏମଙ୍ଗ ଦ ଫଲୋଇଂ ସୋସିଆଲ ରିଫର୍ମର ଏନଭାଇଜ୍ ଦ କନସେପ୍ଟ ଅଫ୍ ୱାନ୍ କାଷ୍ଟ ୱାନ୍ ରିଲିଜନ୍ ଏବଂ ୱାନ୍ ଗଡ଼। ଏହା କିଏ କହିଥିଲେ? ୱାନ୍ କାଷ୍ଟ ମାନେ ଗୋଟିଏ ଜାତି ହେବା କଥା, ଗୋଟିଏ ରିଲିଜନ୍ ହେବା କଥା, ଏବଂ ଗୋଟିଏ ଭଗବାନ ହେବା କଥା ସମସ୍ତଙ୍କ ପାଇଁ। ଏହା କିଏ କହିଥିଲେ? ଏହା କହିଥିଲେ ଶ୍ରୀ ନାରାୟଣ ଗୁରୁ। ଏବଂ ଶ୍ରୀ ନାରାୟଣ ଗୁରୁ କିଏ ଅଟନ୍ତି? ଏସ୍ଏନ୍ଡିପି, ଏସ୍ଏନ୍ଡିପି ମୁଭମେଣ୍ଟ, ଶ୍ରୀ ନାରାୟଣ ଗୁରୁ ଧର୍ମ ପରିପାଳନା, ଏହି ମୁଭମେଣ୍ଟ କିଏ କରିଥିଲେ? ଶ୍ରୀ ନାରାୟଣ ଗୁରୁ କରିଥିଲେ। ଏବଂ ଶ୍ରୀ ନାରାୟଣ ଗୁରୁ ହିଁ କହିଥିଲେ ଗୋଟିଏ କାଷ୍ଟ, ଗୋଟିଏ ରିଲିଜନ୍ ଏବଂ ଗୋଟିଏ ଭଗବାନ ହେବା କଥା। ଏବଂ ଏହି ଏସ୍ଏନ୍ଡିପି ମୁଭମେଣ୍ଟ, ଶ୍ରୀ ନାରାୟଣ ଗୁରୁ ଧର୍ମ ପରିପାଳନା ମୁଭମେଣ୍ଟ କେଉଁ ରାଜ୍ୟରେ କରାଯାଇଥିଲା? କେରଳରେ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହ୍ୱାଟ୍ ଇଜ୍ ଦ ରିଟାୟାରମେଣ୍ଟ ଏଜ୍ ଅଫ୍ ହାଇକୋର୍ଟ ଜଜ୍? ହାଇକୋର୍ଟ ଜଜ୍ ମାନଙ୍କର ତାଙ୍କର ରିଟାୟାରମେଣ୍ଟ କେତେ ଏଜ୍ ଅଟେ? କେତେ? 62 ଇୟର୍ସ। 62 ଇୟର୍ସ ହେଉଛି ହାଇକୋର୍ଟ ଜଜ୍ର। ଯଦି ସୁପ୍ରିମକୋର୍ଟର ପଚାରିଯାଏ ତାହେଲେ ସୁପ୍ରିମକୋର୍ଟର ହେଉଛି 65 ବର୍ଷ, କିନ୍ତୁ ମିନିମମ୍ ଏଜ୍ ବିଷୟରେ ଦିଆଯାଏ ନାହିଁ। ଏବଂ ଏହି ହାଇକୋର୍ଟର ଜଜ୍ ମାନେ ଯେଉଁ ଜାଗାରେ କାର୍ଯ୍ୟ କରିଥାନ୍ତି, ଯେଉଁଠାରେ ଜଜ୍ ଥାନ୍ତି, ସେହି ଜାଗାକୁ ସେ ଛାଡ଼ି ଅନ୍ୟ ଲୋୟର୍ କୋର୍ଟରେ, ଡିଷ୍ଟ୍ରିକ୍ଟ କୋର୍ଟରେ ବା ଟ୍ରିବ୍ୟୁନାଲ୍ରେ ବା ଅନ୍ୟ କୌଣସି ହାଇକୋର୍ଟରେ ସେମାନେ ଲୋୟର୍ ଭାବରେ ବା ଅନ୍ୟ କାର୍ଯ୍ୟ କରିପାରନ୍ତି, କିନ୍ତୁ ଏହି ସୁପ୍ରିମକୋର୍ଟର ଜଜ୍ ମାନେ ରିଟାୟାରମେଣ୍ଟ ପରେ ସେମାନେ କରିପାରନ୍ତି ନାହିଁ। ଏବଂ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଅଟେ, ଆପଣଙ୍କ ପାଇଁ କ୍ୱେଶ୍ଚନ୍, ଏହାର ଆନ୍ସର୍ ଆପଣ ଦେବେ ଯେ ଡିଷ୍ଟ୍ରିକ୍ଟ ଜଜ୍ ମାନଙ୍କର ମ୍ୟାକ୍ସିମମ୍ ଏଜ୍ କେତେ? ଡିଷ୍ଟ୍ରିକ୍ଟ ଜଜ୍ ମାନଙ୍କର ମ୍ୟାକ୍ସିମମ୍ ଏଜ୍ କେତେ ଏବଂ ତାଙ୍କୁ କିଏ ଆପଏଣ୍ଟମେଣ୍ଟ କରିଥାନ୍ତି? ତାହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅଫିସିଆଲି ଦ ଫାଷ୍ଟ ପାସେଞ୍ଜର ଟ୍ରେନ୍ ଇନ୍ ଇଣ୍ଡିଆ ୱାଜ୍ ଫ୍ଲାଗେଡ୍ ଅପନ୍। ପ୍ରଥମ ପାସେଞ୍ଜର ଟ୍ରେନ୍ କେବେ କରାଯାଇଥିଲା? କେବେ କରାଯାଇଥିଲା? 16 ଏପ୍ରିଲ 1853 ମସିହାରେ। 1853 ମସିହା, 16 ଏପ୍ରିଲ 1853 ମସିହାରେ ଆମ ଦେଶରେ ପ୍ରଥମ ଟ୍ରେନ୍ ଚଲାଯାଇଥିଲା। କେଉଁ ଜାଗାରେ, କେଉଁ ଜାଗା ପର୍ଯ୍ୟନ୍ତ? ବମ୍ବେରୁ ଥାନେ ପର୍ଯ୍ୟନ୍ତ। କିଏ କରିଥିଲେ? ଲର୍ଡ଼ ଡେଲାହାଉସି ଏହାକୁ କରିଥିଲେ। ଏବଂ ଲର୍ଡ଼ ଡେଲାହାଉସି ଅନ୍ୟ କ'ଣ କରିଥିଲେ? ସେ କରିଥିଲେ PWD, ପବ୍ଲିକ୍ ୱାର୍କସ୍ ଡିପାର୍ଟମେଣ୍ଟ। PWD ଯେଉଁ ଅଛି, ପବ୍ଲିକ୍ ୱାର୍କସ୍ ଡିପାର୍ଟମେଣ୍ଟ, ଏହା କରିଥିଲେ। ତା ସହିତ ସେ ଟେଲିଗ୍ରାଫ କରିଥିଲେ, ତା ସହିତ ପୋଷ୍ଟାଲ କରିଥିଲେ କଲିକତାରେ। ଏ ସମସ୍ତ କେଉଁଟା କିଏ କରିଥିଲେ? ଲର୍ଡ଼ ଡେଲାହାଉସି କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହ୍ୱିଚ୍ ଇଣ୍ଡିଆନ୍ ଲିଡର ୱେନ୍ ଟୁ ସ୍ପେନ୍ ଟୁ ଶୋ ହିଜ୍ କଣ୍ଟ୍ରି ସିମ୍ପାଥି ୱିଥ୍ ସ୍ପେନିଶ୍ ରିପବ୍ଲିକ୍? ସ୍ପେନିଶ୍ ରିପବ୍ଲିକ୍ରେ ଆମ ଦେଶର କଣ୍ଟ୍ରିର ସିମ୍ପାଥି ଦେଖାଇବା ପାଇଁ କିଏ ଯାଇଥିଲେ ସ୍ପେନ୍କୁ? କିଏ ଯାଇଥିଲେ? ପଣ୍ଡିତ ଜବାହରଲାଲ ନେହେରୁ, ପଣ୍ଡିତ ଜବାହରଲାଲ ନେହେରୁ ଯାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହ୍ୱାଟ୍ ଇଜ୍ ଦ ଷ୍ଟ୍ରକ୍ଚର୍ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍? ଆମ କନଷ୍ଟିଟ୍ୟୁସନ୍ର ଷ୍ଟ୍ରକ୍ଚର୍ କ'ଣ ଅଟେ? ଫେଡେରାଲ ଇନ୍ ଫର୍ମ। ଫେଡେରାଲ ମାନେ କ'ଣ ଅଟେ? ଯେଉଁ କଣ୍ଟ୍ରିରେ ପାୱାର୍ ଡିଷ୍ଟ୍ରିବ୍ୟୁଟ୍ ହୋଇଥାଏ, ସେଣ୍ଟର ଠାରେ କିଛି ପାୱାର ଥାଏ, ଷ୍ଟେଟ୍ ଠାରେ କିଛି ପାୱାର ଥାଏ, ଏବଂ ମ୍ୟୁନିସିପାଲିଟି ବା ପଞ୍ଚାୟତ ଠାରେ ମଧ୍ୟ କିଛି ପାୱାର ଥାଏ। ପାୱାର ଡିଷ୍ଟ୍ରିବ୍ୟୁଟ୍, ଟୁ ଲେଭେଲ୍ ଅଫ୍ ଗଭର୍ଣ୍ଣମେଣ୍ଟ, ଟୁ ଲେଭେଲ୍ ଅଫ୍ ଗଭର୍ଣ୍ଣମେଣ୍ଟ ବା ଯେଉଁ ପାୱାର ଡିଷ୍ଟ୍ରିବ୍ୟୁଟ୍ ହୋଇଥାଏ ତାହାକୁ ଫେଡେରାଲ ଫର୍ମ ଅର୍ ଗଭର୍ଣ୍ଣମେଣ୍ଟ କୁହାଯାଏ। ଏବଂ ୟୁନିଟାରି ଇନ୍ ସ୍ପିରିଟ୍, ତାହା ସତ୍ତ୍ୱେ ମଧ୍ୟ ଆମେ ସମସ୍ତେ ସମାନ ଅଟେ। ତାହା ହେଉଛି ଆମ ଦେଶର ଷ୍ଟ୍ରକ୍ଚର୍ ଅଟେ, ଆମ କନଷ୍ଟିଟ୍ୟୁସନ୍ର ଷ୍ଟ୍ରକ୍ଚର୍, ଫେଡେରାଲ ଇନ୍ ଫର୍ମ ଆଣ୍ଡ ୟୁନିଟାରି ଇନ୍ ସ୍ପିରିଟ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆୱାର୍ ପାର୍ଲିଆମେଣ୍ଟାରି ସିଷ୍ଟମ୍ ଇଜ୍ ବେଷ୍ଟ ଅନ୍? ଆମ ପାର୍ଲିଆମେଣ୍ଟାରି ସିଷ୍ଟମ୍ କାହାକୁ ନେଇ ଗଠିତ ହୋଇଛି? କେଉଁଟା? ୟୁନିଭର୍ସାଲ୍ ଆଡଲ୍ଟ ଫ୍ରାଞ୍ଚାଇଜ୍। ୟୁନିଭର୍ସାଲ୍ ଆଡଲ୍ଟ ଫ୍ରାଞ୍ଚାଇଜ୍ ମାନେ କ'ଣ ଅଟେ? 18 ବର୍ଷରୁ ଉର୍ଦ୍ଧ୍ୱ ବାଳକମାନେ ଭୋଟ ଦେଇ ନିର୍ବାଚିତ କରିଥାନ୍ତି ସେଠାର ଲୋକମାନଙ୍କୁ ବା ସଦସ୍ୟମାନଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହୁ ରୋଡ୍ ଦ ବୁକ୍ ଟୁ ଟ୍ରିଟିଜ୍ ଅଫ୍ ଗଭର୍ଣ୍ଣମେଣ୍ଟ? ଏହି ବୁକ୍ କିଏ ଲେଖିଥିଲେ? ଫ୍ରେଞ୍ଚ ରିଭଲ୍ୟୁସନ୍ର ଅଟେ, 3ଟି ବୁକ୍ ଅଛି। ଟୁ ଟ୍ରିଟିଜ୍ ଅଫ୍ ଗଭର୍ଣ୍ଣମେଣ୍ଟ କିଏ ଲେଖିଥିଲେ? ଜନ୍ ଲୋକେ ଲେଖିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହ୍ୱେନ୍ ୱାଜ୍ ଦ ରେଗୁଲେଟିଂ ଇଟ୍ ପାସ୍ ବାଇ ଦ ବ୍ରିଟିଶ ପାର୍ଲିଆମେଣ୍ଟ ଫର୍ ଦ ରେଗୁଲେସନ୍ ଅଫ୍ ଦ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଇନ୍ ଇଣ୍ଡିଆନ୍ ଟେରିଟରୀ? ଅର୍ଥାତ୍ ଆମ ଦେଶରେ ଶାସନ କରିବା ପାଇଁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ
କେବେ ରେଗୁଲେଟିଂ ପାସ୍ କରାଯାଇଥିଲା, କେବେ କରାଯାଇଥିଲା? 1773 ମସିହାରେ, 1773 ମସିହାରେ ରେଗୁଲେଟିଂ ଆକ୍ଟ ପାସ୍ କରାଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହ୍ୱିଚ୍ ୱାନ୍ ଅଫ୍ ଦ ଫଲୋଇଂ ଇଜ୍ ଦ ଲୋୟର ହାଉସ୍ ଅଫ୍ ଦ ଷ୍ଟେଟ୍ ଲେଜିସ୍ଲେଚର। ଷ୍ଟେଟ୍ ଲେଜିସ୍ଲେଚର୍ର ଲୋୟର ହାଉସ୍କୁ କ'ଣ କୁହାଯାଏ? ଲେଜିସ୍ଲେଟିଭ୍ ଆସେମ୍ବ୍ଲି କୁହାଯାଏ। ଷ୍ଟେଟ୍ ଲେଜିସ୍ଲେଚର୍ର ଲୋୟର ହାଉସ୍କୁ ଲେଜିସ୍ଲେଟିଭ୍ ଆସେମ୍ବ୍ଲି କୁହାଯାଏ, ଏବଂ ଲେଜିସ୍ଲେଟିଭ୍ କାଉନସିଲ୍ କାହାକୁ କୁହାଯାଏ? ଅପର୍ ହାଉସ୍କୁ କୁହାଯାଏ। ଷ୍ଟେଟ୍ ଲେଜିସ୍ଲେଚର୍ର ଅପର୍ ହାଉସ୍କୁ ଲେଜିସ୍ଲେଟିଭ୍ କାଉନସିଲ୍ କୁହାଯାଏ। ସେମିତି ପାର୍ଲିମେଣ୍ଟର ଲୋୟର ହାଉସ୍କୁ କ'ଣ କୁହାଯାଏ? ଲୋକସଭା କୁହାଯାଏ। ଅପର୍ ହାଉସ୍କୁ ରାଜ୍ୟସଭା କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦ ଟୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇଣ୍ଡିଆନ୍ ନ୍ୟାସନାଲ୍ ଲିଡ଼ର ହୁ ଫର୍ମେଟ୍ ସ୍ୱରାଜ ପାର୍ଟି ଇନ୍ 1923। 1923 ମସିହାରେ, 1923 ମସିହାରେ ସ୍ୱରାଜ ପାର୍ଟିକୁ କିଏ ତିଆରି କରିଥିଲେ? ଦୁଇ ଜଣ ହୋଇକି ତିଆରି କରିଥିଲେ, କିଏ ତିଆରି କରିଥିଲେ? ମୋତିଲାଲ ନେହେରୁ ଏବଂ ଚିତ୍ତରଞ୍ଜନ ଦାସ। ମୋତିଲାଲ ନେହେରୁ ଏବଂ ଚିତ୍ତରଞ୍ଜନ ଦାସ କ'ଣ କରିଥିଲେ? 1923 ମସିହାରେ ସ୍ୱରାଜ ପାର୍ଟି ତିଆରି କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଦ ଆଡମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲ ଓଭର ଇଣ୍ଡିଆ ପାସ୍ଡ ଫ୍ରମ୍ ଦ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ ବ୍ରିଟିଶ କ୍ରାଉନ୍ ବାଇ ଦ କ୍ୱିନ୍ ପ୍ରୋକ୍ଲାମେସନ୍ ଇନ୍ ଦ ଇୟର। ଅର୍ଥାତ୍ କ'ଣ କୁହାଯାଇଛି କ୍ୱେଶ୍ଚନ୍ରେ କି ଆଡମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲକୁ କେଉଁଠାରୁ? ଇଷ୍ଟ ଇଣ୍ଡିଆ କମ୍ପାନୀରୁ, ଇଷ୍ଟ ଇଣ୍ଡିଆ କମ୍ପାନୀରୁ ବ୍ରିଟିଶ କ୍ରାଉନ୍କୁ ସିଫ୍ଟ କରିଦିଆଗଲା। ଏହା କେବେ କରାଗଲା? 1858 ମସିହାରେ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? 1858। 1858, 1757 ମସିହାରେ ବ୍ୟାଟେଲ ଅଫ୍ ସିପାହୀ ହୋଇଥିଲା, ସିପାହୀ ଯୁଦ୍ଧ ହୋଇଥିଲା। 1857 ମସିହାରେ, 1857 ମସିହାରେ କ'ଣ ହୋଇଥିଲା? ବ୍ୟାଟେଲ୍ ଅଫ୍ ସିପାହୀ ହୋଇଥିଲା, ସିପାହୀ ଯୁଦ୍ଧ ହୋଇଥିଲା, ବା ଫାର୍ଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ତାହା ହୋଇଥିଲା। ତାହାଦ୍ୱାରା କ'ଣ କରାଗଲା? ତାପରେ 1858 ମସିହାରେ, ଅଠରଶହ ଅଠାବନ ମସିହାରେ କ'ଣ କରାଗଲା? ଲର୍ଡ କେନିଂ ପାସ୍ କରିଥିଲେ ଗୋଟିଏ ଆକ୍ଟ, ଲର୍ଡ କେନିଂ ପାସ୍ କରିଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1858କୁ ପାସ୍ କରିଥିଲେ। ଏହାଦ୍ୱାରା କ'ଣ ହେଲା? ଯେଉଁ ଗଭର୍ଣ୍ଣର ଜେନେରାଲ୍ ଅଫ୍ ଇଣ୍ଡିଆର ପଦବୀକୁ ଚେଞ୍ଜ କରି ଭାଇସ୍ ରାୟ କରିଦିଆଗଲା। ଗଭର୍ଣ୍ଣର ଜେନେରାଲ୍ ଅଫ୍ ଇଣ୍ଡିଆ ପଦବୀକୁ ଚେଞ୍ଜ କରି ଭାଇସ୍ ରାୟ କରିଦିଆଗଲା। ତା ସହିତ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଆମ ଦେଶରେ ଶାସନ କରୁଥିଲା ତାହାକୁ ଏଣ୍ଡ କରିଦିଆଗଲା, ଏବଂ କେଉଁଠାରୁ ନିଆଗଲା? ବ୍ରିଟିଶ କ୍ରାଉନ୍କୁ ନିଆଗଲା, ବ୍ରିଟିଶରମାନେ ଡାଇରେକ୍ଟ ଶାସନ କରିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଇନ୍ ଦ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ମୋଷ୍ଟ ଏମ୍ଫାସିସ୍ ହାଜ୍ ବିନ୍ ଗିଭେନ୍ ଟୁ ଦ କେଉଁଠାରେ ମ୍ୟାକ୍ସିମମ୍ ଗୁରୁତ୍ୱ ଦିଆଯାଇଛି ଆମ କନଷ୍ଟିଟ୍ୟୁସନ୍ରେ, କେଉଁ ରାଇଟ୍କୁ? ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ଆନ୍ସର୍ ହେଉଛି ଆପଣଙ୍କ ପାଇଁ ଆପଣ ଏହାର ଆନ୍ସର୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଆପଣ ଏବେ ପର୍ଯ୍ୟନ୍ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଏବଂ ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ ମଧ୍ୟ କରନ୍ତୁ, ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର୍ ମଧ୍ୟ କରନ୍ତୁ। ଟେଲିଗ୍ରାମ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି ତାହେଲେ ମଧ୍ୟ ଜଏନ୍ ହୁଅନ୍ତୁ, ଏବଂ ଅନ୍ୟ ସମସ୍ତ କ୍ଲାସ୍ ଦେଖିବା ପାଇଁ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ ଥ୍ୟାଙ୍କ ୟୁ।